ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣକୁ ନେଇ ଏଏସ୍ଆଇର ପ୍ରଶ୍ନ। ସୌନ୍ଦର୍ଯ୍ୟକରଣ ନାଁରେ ପୁରାତନ କୀର୍ତ୍ତିରାଜିକୁ କରାଯାଉଛି ନଷ୍ଟ। ପୁନରୁଦ୍ଧାର ପାଇଁ ଏଏସ୍ଆଇଠୁ ଅନୁମତି ନେଇନାହାନ୍ତି ରାଜ୍ୟ ସରକାର। ଏମିତିକି ଆନ୍ସିଏଣ୍ଟ ମନୁମେଣ୍ଟ ଆଣ୍ଡ ଆର୍କିଓଲୋଜିକାଲ ସାଇଟ୍ସ ଆଣ୍ଡ ରିମେନ୍ସ ଆକ୍ଟକୁ ବି ପାଳନ କରିନାହାନ୍ତି ରାଜ୍ୟ ସରକାର। ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜୁଲଙ୍କ ନେତୃତ୍ୱରେ ଏଏସ୍ଆଇର ଏକ ଟିମ୍ ଏକାମ୍ର କ୍ଷେତ୍ରର ପରିଦର୍ଶନ କରିବା ସହ ପ୍ରାଚୀନ କୀର୍ତ୍ତିରାଜିର ସମୀକ୍ଷା କରିଛି। ଏଥିସହିତ ଐତିହ୍ୟ ପ୍ରକଳ୍ପ ନାଁରେ ରାଜ୍ୟ ସରକାରଙ୍କ ସୌନ୍ଦର୍ଯ୍ୟକରଣକୁ ନେଇ ପ୍ରଶ୍ନ ଉଠାଇଛି ଏଏସ୍ଆଇର ଏହି ଟିମ୍। ଏଏସ୍ଆଇର ଅଭିଯୋଗ ମୁତାବକ ସୌନ୍ଦର୍ଯ୍ୟକରଣ ନାଁରେ ଏକାମ୍ର କ୍ଷେତ୍ରର କୀର୍ତ୍ତିରାଜିକୁ ନଷ୍ଟ କରାଯାଉଛି। ସେହିପରି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ଆନ୍ସିଏଣ୍ଟ ମନୁମେଣ୍ଟ ଆଣ୍ଡ ଆର୍କିଓଲୋଜିକାଲ ସାଇଟ୍ସ ଆଣ୍ଡ ରିମେନ୍ସ ଆକ୍ଟର ମଧ୍ୟ ହେଉନି ଅନୁପାଳନ। ଗତ କିଛି ଦିନ ହେଲା ସୌନ୍ଦର୍ଯ୍ୟକରଣ ନାଁରେ ପୁରୁଣା ଭୁବନେଶ୍ୱର ସୁକସାରୀ ମନ୍ଦିର ଚାରିପାଖରେ ଚାଲିଛି ଖନନ ପ୍ରକ୍ରିୟା। ଏହି ଖନନ ପ୍ରକ୍ରିୟାରେ ମାଟି ତଳୁ ବହୁ ପୁରାତନ ମନ୍ଦିରର ଭଗ୍ନାବଶେଷ ସହିତ ପ୍ରାଚୀନ କୀର୍ତ୍ତିରାଜି ମିଳୁଥିବା ଦେଖିବାକୁ ମିଳିଛି। ତେବେ ଖନନ ବେଳେ ଡ୍ରୋଜର ଓ ଅନ୍ୟ ଭାରିଯାନ ମାଳରେ ବହୁ କୀର୍ତ୍ତିରାଜି ଭାଙ୍ଗିରୁଜି ନଷ୍ଟ ହେଉଥିବାର ଅଭିଯୋଗ ହୋଇଛି। ଦେଖି ଆମରି ତ ଏହା ଅଲରେଡି ଅଫିସ ହି ହେ ଆମର ଲୋକାଲ ଟିମ୍ ହେ ଔର ହମ ଲୋଗ ଦୋ ଜଏଣ୍ଟ ଡିଜି ଏହା ଆଏ ହେ ଔର ହମ ଲୋଗ ଏକ ପୁରା ସାଇଟ ଭିଜିଟ ଅଭି ତ ପ୍ରିଲିମିନରୀ ସାଇଟ ଭିଜିଟ କର ରହେ ହେ। ଅଭି ସାଇଟ ଭିଜିଟ କରନେ କେ ବାଦ ହି ହମ ଲୋଗ ଡିସାଇଡ କର ପାଏଙ୍ଗେ କି ଏହା କ୍ୟା କ୍ୟା ଔର କ୍ୟା କ୍ୟା କାମ ପସିବଲ ହେ ଔର କ୍ୟା କ୍ୟା କାମ କର ସକତେ ହେ। ଅଭି ଉସ ସ୍ଥିତି ମେ ହମ ନହିଁ ହେ ଜିସ ସ୍ଥିତି ମେ କି ଆପ ସୋଚେ କି ମେ କାମ ବତା ପାଉଁ ବୋ ମେ ଅଭି ନହିଁ ବତା ପାଉଁଗା। ଏନେ ଜାନୁଆରୀ 30 ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଚିଠିରେ ପୁରାତନ କୀର୍ତ୍ତିରାଜିକୁ ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ପଠାଇବାକୁ କେନ୍ଦ୍ରମନ୍ତ୍ରୀ ନିଜ ଚିଠିରେ ଉଲ୍ଲେଖ କରିଥିଲେ, ଯାହାକୁ ନେଇ ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜୁଲଙ୍କ ନେତୃତ୍ୱରେ ଏକ ଟିମ୍ ସୁକସାରୀ ମନ୍ଦିର, ପାପନାଶିନୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ବୁଲିବା ସହ ବିଭିନ୍ନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ବିନା ଅନୁମତିରେ କରାଯାଉଥିବା ଏହି ଖନନ କାର୍ଯ୍ୟ ଏବଂ ପୁରାତନ କୀର୍ତ୍ତିରାଜକୁ ଡମ୍ପିଂ ୟାର୍ଡରେ ଫିଙ୍ଗାଯାଉଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେମାନେ ରିପୋର୍ଟ ଦେବା ପରେ ଏ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆମର ଜଏଣ୍ଟ ଟିମ୍ ତାଙ୍କ ସାଙ୍ଗେ ଯାଇଛି, ସେମାନେ ଯଦି କିଛି ଇନ୍ ରାଇଟିଂ ରିପୋର୍ଟ ଦେବେ ନିହାତି ଆମେ ତାକୁ କମ୍ପ୍ଲାଇ କରିବୁ। ତେବେ ସୌନ୍ଦର୍ଯ୍ୟକରଣ ନାଁରେ ପୁରାତନ କୀର୍ତ୍ତିରାଜିକୁ ନଷ୍ଟ କରାଯାଉଥିବା ନେଇ ଏଏସ୍ଆଇର ଅଭିଯୋଗ ପରେ ପୁରାତନ କୀର୍ତ୍ତିରାଜିର ସୁରକ୍ଷା ନିମନ୍ତେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।